ଦୁଇହଜାର ତେଇଶ ନୂଆବର୍ଷର ଆଜି ପ୍ରଥମ ଦିନ ଏବଂ ଦୁଇହଜାର ତେଇଶ ନୂଆ ବର୍ଷରେ ମୁଁ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ସେ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କ ପାଇଁ ଏ ବର୍ଷଟି ଶୁଭଙ୍କର ହେଉ ଶାନ୍ତି ସୌହାର୍ଦ୍ଦ୍ୟ ଭାଇଚାରା ସମସ୍ତଙ୍କ ଭିତରେ ରହୁ ଏବଂ ଯେଉଁଭଳି ଭାବରେ ଓଡ଼ିଶା ରାଜ୍ୟ ବିଭିନ୍ନ ସମସ୍ୟାର ମୁକାବିଲା କରୁଛି ବିଭିନ୍ନ ପରିସ୍ଥିତି ଓଡ଼ିଶା ରାଜ୍ୟକୁ ଆସିକି ସାମ୍ନା କରିଛି ବିଶେଷ ଭାବରେ ମହଙ୍ଗାଇର ମାଡ଼ ଯେଉଁଭଳି ଭାବରେ ହୋଇଛି ଏବଂ ଯେଉଁଭଳି ଭାବରେ ବେରୋଜଗାରୀ ବଢ଼ିଯାଇଛି ଓଡ଼ିଶାରେ ଶିକ୍ଷିତ ବେକାର ଯୁବକ ଦାଦନ ଖଟିବାକୁ ବାହାରକୁ ଯାଉଛି ଯେଉଁଭଳି ଭାବରେ ଓଡ଼ିଶା ରାଜ୍ୟରେ ଭ୍ରଷ୍ଟାଚାର ଦୁର୍ନୀତି ଏବଂ ନାରୀ ଦୁଷ୍କର୍ମ ବଢ଼ିଯାଇଛି ତାକୁ ସାଧାରଣ ଲୋକ ବରଦାସ୍ତ କରିବା ପରିସ୍ଥିତିରେ ନାହାନ୍ତି ତେଣୁ ଏଭଳି ଏକ ପରିସ୍ଥିତି ଆସୁ ଜଗତନାଥ ଜଗନ୍ନାଥଙ୍କ ଆଶୀର୍ବାଦ ମା' ତାରିଣୀଙ୍କ ଆଶୀର୍ବାଦରୁ ଏଭଳି ଏକ ପରିସ୍ଥିତି ଆସୁ ଯେଉଁ ପରିସ୍ଥିତିରେ ଓଡ଼ିଶା ଯେଉଁଭଳି ଭାବରେ ସାଧାରଣ ଲୋକ ଗରିବ ଲୋକ ଦଳିତ ଲୋକ ଆଦିବାସୀ ଲୋକ ପଛୁଆ ବର୍ଗର ଲୋକ ଯେଉଁ ଆଶା କରୁଛନ୍ତି ସେମାନେ ଶାନ୍ତିରେ ରହିବେ ଏବଂ ଶାନ୍ତିରେ ସହ ଅବସ୍ଥାନ କରିବେ ଏବଂ ସେମାନଙ୍କର ଏକ ଶୃଙ୍ଖଳିତ ଓଡ଼ିଶା ସେମାନେ ଚାହାନ୍ତି ସେ ପରିସ୍ଥିତି ଫେରିଆସିବା ପାଇଁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏବଂ ଦୁଇହଜାର ତେଇଶ ନିଶ୍ଚିତ ଭାବରେ ଆଶା କରାଯିବ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ତାଙ୍କର ଏକ ପ୍ରକାର ଘୋଷଣାନାମା ଦେଲେଣି ଯେ ଦୁଇହଜାର ତେଇଶ ଆଗୁଆ ନିର୍ବାଚନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା କହିଛନ୍ତି ବିଜୁ ଜନତା ଦଳର ମଧ୍ୟ ଏ ଆୱାଜ ଆସିଛି ତାଙ୍କର କାର୍ଯ୍ୟକ୍ରମ ସେଇ ବାଟରେ ଯାଉଛି ଯଦି ସେ ପରିସ୍ଥିତି ହୁଏ ତା ପାଇଁ ବା ଠିକଣା ସମୟରେ ଯଦି ଦୁଇ ହଜାର ଚବିଶରେ ନିର୍ବାଚନ ହୁଏ ତା ପାଇଁ ମଧ୍ୟ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କଂଗ୍ରେସ ଦଳର ତୃଣମୂଳ ସ୍ତରର କର୍ମୀମାନେ ଆହ୍ୱାନ ଦେଉଛନ୍ତି ଯେଉଁମାନେ ବରିଷ୍ଠ ନେତା କଂଗ୍ରେସର ସମସ୍ତେ ଏକଜୁଟ ହୁଅନ୍ତୁ ଏକାଠି ହୁଅନ୍ତୁ କାରଣ ଲୋକେ ଚାହୁଁଛନ୍ତି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ବିକଳ୍ପ ହେଉଛି କଂଗ୍ରେସ ତ କଂଗ୍ରେସ ଶାସନ ଯେତେବେଳେ ଦେଇଛି ସୁଶାସନ ଦେଇଛି ତେଣୁ କଂଗ୍ରେସ କିଭଳି ଫେରିଆସିବ ଦୁଇ ହଜାର ତେଇଶ କିମ୍ବା ଚବିଶରେ ନିର୍ବାଚନ ହେଲେ ସେଥିପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ସାଧାରଣ ଜନତାର ବିଶ୍ୱାସକୁ ନେଇକି ଆମେ ରାଜନୀତି କରୁଛୁ ବିଲକୁଲ କଂଗ୍ରେସର ଘର ସବୁବେଳେ ସଜଡ଼ା ହୋଇକି ଅଛି ମିଡ଼ିଆ ତାକୁ ବିଭିନ୍ନ ଭିନ୍ନ ଦୃଷ୍ଟିକୋଣରେ ତାକୁ ଦେଖୁଛି ଯେଉଁ ଯାହା ମୁହଁରୁ ଆପଣ ଶୁଣୁଥିଲେ ବା ଅଧିକ ଭାବରେ ପ୍ରଚାର ପ୍ରସାର ହେଉଥିଲା ଭୋଟ ବରିଷ୍ଠ ନେତାମାନେଙ୍କ ଜ୍ଞାତସାରରେ ଭୋଟ୍ ବିକ୍ରି ହୋଇଛି ସେ ସେ ପୁଣି ତାଙ୍କର ମତ ପରିବର୍ତ୍ତନ କରିକି କହିଲେ କେହି ବରିଷ୍ଠ ନେତା ଏଇଥିରେ ଜାଣିନାହାନ୍ତି ବା ତାଙ୍କ କେହି ଦାୟୀ ନୁହଁନ୍ତି ଏବଂ ଭୋଟର୍ ପଇସା ନେଇକି ଭୋଟ ଦେଉଛନ୍ତି ଏକଥା ତ ବିଜୁ ଜନତା ଦଳ କରୁଛି ଏସ୍ଏଚଜି ଗ୍ରୁପମାନଙ୍କୁ ପ୍ରଭାବିତ କରିକି ଯାହା କରୁଛି ତାକୁ ଆଖିରେ ଦେଖିଲେ ସହି ହେବନି ସେ ସବୁ ପରିସ୍ଥିତିକୁ ଯଦି ଆଖି ଆଗରେ ରଖିକି ବିଚାର କରାଯାଏ ତାହେଲେ ଏମାନେଙ୍କ ପାଖରୁ ଲୋକ ଦୂରେଉଛନ୍ତି ଆଗୁଆ ନିର୍ବାଚନ କଥା ଚିନ୍ତା କରୁଛନ୍ତି କାରଣ ତାଙ୍କୁ ଗୋଡ଼ ତଳୁ ମାଟି ଖସିବା ଆରମ୍ଭ ହୋଇଛି କଂଗ୍ରେସ ଦଳ କେବେ ଭାଗ ଭାଗ ନୁହେଁ ବରଂ ଭାରତୀୟ ଜନତା ପାର୍ଟି ଭିତରେ ବିଶୃଙ୍ଖଳା ବ୍ୟାପକ ଭାବରେ ଅଛି ବିଜୁ ଜନତା ଦଳ ଭିତରେ ମଧ୍ୟ ଯେଉଁ ବିଶୃଙ୍ଖଳା ନଥିଲା ସେ ମଧ୍ୟ ଆରମ୍ଭ ହୋଇଛି ତେଣୁ କଂଗ୍ରେସ ଦଳ ଭାରତବର୍ଷ ଓଡ଼ିଶା ରାଜ୍ୟରେ ଏକ ବିକଳ୍ପ ଭାବରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଭାରତଜୋଡ଼ ଯାତ୍ରା ଚାଲିଛି କନ୍ୟାକୁମାରୀରୁ କାଶ୍ମୀର ଯାଏ ଲକ୍ଷ ଲକ୍ଷ ଲୋକ ଯେଉଁଭଳି ଭାବରେ ବିଭିନ୍ନ ବର୍ଗର ଲୋକ ତୃଣମୂଳ ସ୍ତରରୁ ଆସି ତାଙ୍କ ସହିତ ସାମିଲ ହେଉଛନ୍ତି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତ ଲୋକ ତାଙ୍କ ସହିତ ଚାଲୁଛନ୍ତି ତାକୁ ଯଦି ଆମେ ବିଶ୍ୱାସକୁ ନେବା ଯଦି ଆଖି ଆଗେ ରଖିବା ତାହେଲେ ଭାରତବର୍ଷରେ ବି କଂଗ୍ରେସ ସରକାର କରିବ ଏବଂ ସବୁବେଳେ ଭାରତବର୍ଷରେ କଂଗ୍ରେସ ସରକାର ହେଲେ ଓଡ଼ିଶାରେ ତାର ପ୍ରଭାବ ପଡ଼େ ଓଡ଼ିଶାରେ ମଧ୍ୟ କଂଗ୍ରେସ ଆଗରେ ରହିବ ଏବଂ ବିଜେଡ଼ି ବିଜେପିର ବିକଳ୍ପ ଭାବରେ ଛିଡ଼ା ହେବ